ଗରଜନ କରେ ମେଘ ପ୍ରକାର ଗରଳ ନଥାଇ କରେ ଫୁକାର ଗଲାରେ ଲମ୍ବାଇ ତୁଳସୀ ହାରା ଗଲା ବେଲେ ଯିବ ନାମ ପାଶୋରାଏ ଫସର ଫସା ମେଘ ଫାଟିଯିବ ନାହିଁ ବରଷା ଘର କରିଥିବ 22 ତାଲା ଘରଣୀଟି ଯଦି ଲଗାଏ ପାଲା ଘନ ଘୋଷ ପରି ଆସିଲେ ଧନ ଘୋର ଅନ୍ଧକାର ତାର ଜୀବନ ଏ ଫସର ଫସା ମେଘ ଫାଟିଯିବ ନାହିଁ ବରଷା ଟଙ୍କାର କରଇ ଭୁରୁକୁ ଦଣ୍ଡ ଟଙ୍କାର ଲୋଭରେ ନାଚେ ଉଦଣ୍ଡ ଟମଟମି ବସି ବୁଲଇ ରାତି ଟମକ ବଜାଇ ବୋଲେ ମୁଁ ସତିଏ ଫସର ଫସା ମେଘ ଫାଟିଯିବ ନାହିଁ ଭରସା ଥଲିରେ ଭରିଛି ବୈଶାଖ ଖରା ଥଣ୍ଡା ଖୋଜି ବୋଲେ ପରାକୁ ପରା ଥାଇଣ ଭାରିଜା ଥୋଇଲି ରସା ଥୁଆ ହୋଇଅଛି କରମ ଦଶାଏ ଫସର ଫସା ମେଘ ଫାଟିଯିବ ନାହିଁ ବରଷା ଉରୁବର ନୁହେଁ ଅଙ୍ଗ ଯାହାର ଉରୁ ବସି ପରି ରଙ୍ଗ ତାହାର ଉରରେ ଯଦି ବା ନ ଖେଲେ ପିଲା ଉର ହୋଇଥିବ ଅତି ପୃଥୁଲାଏ ଫସର ଫସାଏ